ଥିଲା ଯେତେ କୁଲତା ଭାଇମାନେ ତ କେନ୍ତା ହେସି ସେ ମାସର ପରିସ୍ଥିତିଟା କେନ୍ତା ଥିସି ସରାବନର ଝକେର ପାନି ଲଟପଟିଆ କାଦ ସରାବନର ଝକେର ପାନି ଲଟପଟିଆ କାଦ ରୁଆ ବିହିଡ଼ା ଦେଇଥା ସାରି ଆସି ଯାଉଛେ ଭୁଦ ରୁଆ ବିହିଡ଼ା ଦେଇଥା ସାରି ଆସି ଯାଉଛେ ଭୁଦ ଭୁଦ ମାସେ ନୂଆ ଖାଇକେ ନା ଖାଇଲେ ନୂଆ ଭକୁଆ ବନେଇ ନେବେ ତତେ ଭକୁଆ ବନେଇ ନେବେ ତତେ ବୁଡେଇ ନେବୁ ନା ଗେଲେ ଗେଲେ ରେ।